ଗୋଟିଏ ଗାଁରେ 4 ଜଣ ସାଙ୍ଗ ବାସ କରୁଥିଲେ। ସେମାନଙ୍କର ନାମ ଥିଲା ହରିଲାଲ, ଗଦାଧର, ରାମନାଥ ଓ ଗୋପାଳିଆ। ଗୋପାଳିଆ ଅନ୍ୟ ସାଙ୍ଗମାନଙ୍କ ଠାରୁ ଗରିବ ଥିଲା। ସେଥିପାଇଁ ଅନ୍ୟ ସାଙ୍ଗମାନେ ତାକୁ ଦେଖାଇ ଦେଖାଇ ଅନେକ କଥା କହୁଥିଲେ। ଗୋପାଳିଆକୁ ଖରାପ ଲାଗିଲେ ବି ସେ ନିଜ ଭାଗ୍ୟକୁ ଦୋଷ ଦେଇ ସେମାନଙ୍କ କଥାକୁ ସହି ଯାଉଥିଲା। ଗୋପାଳିଆ ତାର ବୁଢ଼ୀମା ସହ ଏକ ଛୋଟ କୁଡ଼ିଆରେ ବାସ କରୁଥାଏ। ବୁଢ଼ୀମାଟିର ବୟସ ପ୍ରାୟ 80ରୁ 85 ହେବ। ଚମ ଧୁଡ଼ୁ ଧୁଡ଼ୁ, ପାଚିଲା ବାଳ ଆଖିକୁ ଦେଖାଯାଉ ନଥାଏ। ତେଣୁ ବୁଢ଼ୀମା କିଛି କାମ କରିପାରୁ ନଥାଏ। ଗୋପାଳିଆ ଘରର ରନ୍ଧାବଢ଼ା ଠାରୁ ସବୁ କାମ କରେ। ଦିନେ ତାର ସାଙ୍ଗମାନେ ତାକୁ ନ ନେଇ ବ୍ୟବସାୟ କରିବା ପାଇଁ ବାହାରକୁ ଚାଲିଗଲେ। ଗୋପାଳିଆ ଏକୁଟିଆ ଥାଏ। ଏହାରି ଭିତରେ ତାର ବୁଢ଼ୀମା ମଧ୍ୟ ଆରପାରିକୁ ଚାଲିଗଲେ। ଗୋପାଳିଆ ଏକାକୀ ଗାଁରେ ରହି କ'ଣ କରିବ ଭାବି ସହରକୁ ଚାଲିଗଲା। ସହରର ଗାଡ଼ି ମଟର ସହ ତାଳ ଦେଇ ଚାଲିପାରୁ ନଥାଏ ଗୋପାଳିଆ। ହଠାତ୍ ଏକ ଧଳା କାର ଆଗରେ ମୁହଁ ମାଡ଼ି ପଡ଼ିଗଲା। କାର ଭିତରୁ ଜଣେ ବାବୁ ଆସି ଦେଖନ୍ତି ତ ଗୋପାଳିଆର ମୁଣ୍ଡ ଫାଟି ରକ୍ତ ବାହାରୁଛି। ସେ ତାକୁ ସାଙ୍ଗରେ ଘରକୁ ନେଇଗଲେ ଓ ତାର ସେବା କଲେ। ଗୋପାଳିଆ ଠାରୁ ସବୁ କଥା ଶୁଣିସାରି ବାବୁ ଜଣକ ତାକୁ ମଣିଷ କରିବାକୁ ଇଚ୍ଛା କଲେ। ସେ ତାକୁ ଅନେକ ପାଠ ପଢ଼ାଇଲେ। ବହୁତ ଦିନ ପରେ ଗୋପାଳିଆ ତାର ଗାଁକୁ ଫେରିଲା। ସେତେବେଳେ ତାର ସାଙ୍ଗମାନେ ଗାଁରେ ଥାନ୍ତି। ସେମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଗରିବ ଗୋପାଳିଆ ନଥିଲା, ସେ ଥିଲା ଆଇ.ଏ.ଏସ. ଗୋପାଳ ପ୍ରଧାନ। ଶେଷରେ ସାଙ୍ଗମାନେ ନିଜର ଭୁଲ ବୁଝିପାରିଲେ। ସେଥିପାଇଁ ତ କୁହାଯାଇଛି, ଅଧ୍ୟବସାୟ ଓ ଦୃଢ଼ ଇଚ୍ଛାଶକ୍ତି ମଣିଷକୁ ତାର ଲକ୍ଷ୍ୟସ୍ଥଳ ଦେଖାଇଥାଏ। ସେଥିରେ କୌଣସି ଦାରିଦ୍ର୍ୟ କେବେ ପ୍ରତିବନ୍ଧକ ସାଜେ ନାହିଁ।